여기잖아. 아마 지금 바로 와이 나와야 아마 잡았다 보시지 마. 아우 아우 마산다와 다르간 나이 사파 사파 구하 까모 깨때 맛 걸어. 아이 애들아 가리 덕터래 아우 구라고 애비들 뭐 말리신 내지 구라 액담 더. 사바스 찬다 사바스 তামাকু মানিবাকু পড়িব হে সা তুমি সা গোটে গোটে নিয়তি অপদার্থ আপন জমিটি কইছিলে বুঝছ সবিটা বন্দি তুই বললি আরে খালি এক বড় লাগতে আছি যাও তারপরে মু পঞ্চায়েত বসাইছি পুরাকে হাঁকি দেবি ଏଥର ଆମେ ତାକୁ ଯେମିତି ନଚେଇବା ସେ ସେମିତି ନା ହ୍ୟାଲୋ ହଁ ଇନ୍ସପେକ୍ଟର କୁହନା ଭାଇ ବସୁନ୍ଧରା ମନ ମୁଁ ହଉଛି ମୀନ ଖାରାମି ବସୁନ୍ଧରା ସେ ନିଆରେ ଜଳି ପଡ଼ିକୁ ପାଉଁଶ ଦେଇଯିବ ପାଉଁଶ କଥା କାନ୍ଧି କଥା ହ୍ୟାଲୋ ହଁ ନମସ୍କାର ଆରେ ଆମ ସଦର ଥାନା ଇନ୍ସପେକ୍ଟର ହଁ ସେ ଅନୁରାଗ ମହାନ୍ତି ସେ ଶଳା ମୋର ଗୋଟେ ଲୋକକୁ ଆରେଷ୍ଟ କରିଛି ସେ ଶଳା ନିହାତି ଖରାପ ଲୋକ ସେ ଶଳା ହିଜିଲା ତାକୁ ସେଇଟା ଭଲ ଲୋକ ନୁହେଁ ସେଇଟାକୁ ଶୀଘ୍ର ଛାଡ଼ି ଦଉ ଅଳ୍ପ ଦିନ ଭିତରେ କି କରୁଛନ୍ତି ଚିନ୍ତା କରୁଛନ୍ତି ସାଙ୍ଗରେ ନେଇ ତାକୁ ଥାନାରୁ ଜଲ୍ଦି ବାହାର କର
ବୁଝିଲେ ଆପଣ ବୋଧେ ଜାଣିନାହାନ୍ତି, ଇଏ ହଉଛନ୍ତି ଆମ ନାନା ଭାଇଙ୍କ ଲୋକ। ସାରେ ଯଦି ଚାକିରିରେ ଲୋଭ ଅଛି ତାହେଲେ ତା ହାତରୁ ହାତ କରି ତା ଛାଡି ଦିଅନ୍ତୁ ସାର। ତମେ